ଏତେ ସମୟ ଧରି କାମ କରି କରି ଜଣାପଡ଼ିଲାଣି ଯେ କେତେବେଳେ 2-3 ଘଣ୍ଟା ବିତିଗଲାଣି। କାମ କରିସାରି ଦେଖିଲା ବେଳକୁ ମୋ ଝିଅ ରୁମ୍ଟାକୁ ଦେଖନ୍ତୁ କିପରି କରି ପକାଇଛି। ଖେଳିଛି ସେ, ଖେଳି ତା ସାଙ୍ଗମାନଙ୍କ ସହିତ ମିଶିକି ସେ ଖେଳିକି ରୁମ୍ଟାକୁ ଆଉ ରଖିନି। ପ୍ରଥମେ ଉଠି ପ୍ରଥମେ ତା ଖେଳନା ସବୁ ସାଇଡ଼୍ କରିଦେଲି। ତା'ପରେ ଝାଡ଼ୁ ମାରିଦେଲି। ଝାଡ଼ୁ ମାରିଦେଇ ଚାଲିଗଲି ଲୁଗା ଚେଞ୍ଜ କରିବାକୁ, କାରଣ ସନ୍ଧ୍ୟା ହେଇଯାଇଥିଲା। ଲୁଗା ଚେଞ୍ଜ କରିକି ଆସିକି ପୁଣି ସନ୍ଧ୍ୟା ଦେବାକୁ ପଡ଼ିବ। ଲୁଗା ଚେଞ୍ଜ କରିବାକୁ ଚାଲିଗଲି ତ ଦେଖିଲି, ଦେଖନ୍ତୁ କେତେ ରେଟ୍ରେ ବର୍ଷା ହେଉଛି। ବର୍ଷା ହେଉଥିଲା। ତା'ପରେ ମୁଁ ଲୁଗା ଚେଞ୍ଜ କରିଦେଇ ଆସି ସନ୍ଧ୍ୟାଟି ଦେଇଥିଲି। ସନ୍ଧ୍ୟା ଦେଇସାରିଲା ପରେ ହଜବେଣ୍ଡଙ୍କର ଫୋନ୍ ଆସିଲା, ଟିଫିନ୍ କିଛି କର, ଖାଇ ଭୋକ ଲାଗିଲାଣି। ପ୍ରଥମେ ତ ମୁଁ ଭାବିଥିଲି ପକୁଡ଼ି କରିବି। ତା'ପରେ ହଜବେଣ୍ଡ କହିଲେ, ନାଇଁ, ମୋ ପାଖରେ ଟାଇମ୍ ନାହିଁ, 10 ମିନିଟ୍ ଭିତରେ ଯାହା କରିପାରିବେ ସେଇ ଅନୁସାରେ କରିଦିଅ। ସେଥିପାଇଁ ଖାଲି ମ୍ୟାଗି ଟିକେ କରିଦେଲି। ମୁଁ ମ୍ୟାଗି ପକାଇକି, ଟମାଟୋ ପିଆଜ ଦେଇ ମ୍ୟାଗି କରେ। ବଏଲ୍ ହେଇଗଲା ପାଣି ପରେ ଟମାଟୋ, ପିଆଜ ଆଉ ମ୍ୟାଗି ପକାଇଦେଲି। ସେ ଟିକେ ସିଝିଗଲା ପରେ ମ୍ୟାଗି ମସଲା ପକାଇଦେଲି। ତା'ପରେ ମ୍ୟାଗି ରେଡ଼ି ହେଇଗଲା। ତା ଭିତରେ ହଜବେଣ୍ଡ ଆସିଯାଇଥିଲେ। ହଜବେଣ୍ଡ ଆସି ଖାଇ ଚାଲିଗଲେ। ଝିଅକୁ ଟିକେ ଦେଇଦେଲି, ଝିଅ ଖାଇଦେଲା। ତାପରେ ସନ୍ଧ୍ୟା ହେଇଗଲା, ପୁଣି ଭାତ ବସାଇଦେଲି। ଭାତ ହେଇଗଲା ପରେ ଟିକେ ଆଳୁ ଟିକି କଲି। ଆଳୁ ପିଆଜ ପକାଇ ଆଳୁ ଟିକି କରିଦେଇଥିଲି। ଆଳୁ ଟିକି ହେଲା ପରେ ତାପରେ ତରକାରୀ ପାଇଁ ପ୍ରିପାରେସନ୍ ଚଲେଇଲି। ତରକାରୀ ହେଇଥିଲା ସୋୟାବିନ୍ ଆଳୁ। ସୋୟାବିନ୍ ରାନ୍ଧିଲି। ସୋୟାବିନ୍କୁ ଭାଜି ଦେଇ, ତାପରେ ମସଲା ଦେଇକି, ଆଳୁ ଦେଇ କଷିଦେଲି। କଷିଦେଲା, କଷି ହେଇଗଲା ପରେ ତାପରେ ପାଣି ଦେଇଦେଲି। ସେ ଝୋଳ ତରକାରୀ ହେଇଗଲା। ଏ ଆଳୁ ଟିକି ବି ହେଇଯାଇଥିଲା ଆଉ ଭାତ ହେଇଯାଇଥିଲା। କ'ଣ କରିବା ଆଉ? ବର୍ଷା ତ ପ୍ରବଳ ଜୋରସେ ହେଉଛି। ଯାଇ ଯାଉ ହେଉନି ମାର୍କେଟ। କ'ଣ କରିବି? ଯାହା ବି ସେଇଥିରେ ଖାଇକି ଚଳାଇଦେବା ଆଉ। ବର୍ଷା ପ୍ରବଳ ଜୋରରେ ହେଉଛି। ଗୁଜୁରାଟରେ ତ ବର୍ଷା ପ୍ରାୟ 15 ଦିନ ପାଖାପାଖି ହେଲାଣି ହେଉଛି। ଓଡ଼ିଶାରେ କେତେ କେତେ ମାତ୍ରାରେ ବର୍ଷା ହେଉଛି, ସବୁ କମେଣ୍ଟ କରି ଜଣାଇବେ କେତେ ମାତ୍ରାରେ ବର୍ଷା ହେଉଛି। ଗୁଜୁରାଟ କଥା କହିଲେ ତ ନ ସରେ। ରଜ ପରଠୁ